ସମୟ ଭଲ ହଉ କି ସମୟ ଖରାପ ହଉ, ହେଲେ ଏ ସମୟ ଦିନେ ଚାଲିଯିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ରେଡିଓ ବର୍ଫି କାର୍ଯ୍ୟକ୍ରମରୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି କିଛି ଭଲ କଥା ଶୁଣିବା। ଜଣେ ସାଧୁ ରାଜାଙ୍କର ସେବାରେ ମୋହିତ ହୋଇ ରାଜାଙ୍କୁ ଗୋଟିଏ ତାବିଜ ଦେଲେ ଆଉ କହିଲେ, "ମହାରାଜ, ତୁମେ ଯେତେବେଳେ ଭୟଭୀତ ହେଇଯିବ, ତୁମେ ଯେତେବେଳେ ଆତଙ୍କିତ ହେଇଯିବ, ତୁମେ ଯେତେବେଳେ ଉପାୟ ଶୂନ୍ୟ ହେଇଯିବ, ଏ ତାବିଜକୁ ଖୋଲିବ। ଏ ତାବିଜ ଭିତରେ ଗୋଟିଏ କାଗଜ ଅଛି। କାଗଜରେ ଯାହା ଲେଖା ଅଛି, ତାକୁ ପଢ଼ିବ।" ଏହା କହି ସାଧୁ ଜଣେ ରାଜାଙ୍କ ପାଖରୁ ବିଦାୟ ନେଲେ। ସାଧୁ ବିଦାୟ ନେଇଯିବା ପରେ ପରେ ରାଜା ଆଗ୍ରହର ସହିତ ସେ ତାବିଜକୁ ବେକରେ ବାନ୍ଧିଲେ ଆଉ ପରେ ପରେ ସେ ତାବିଜ କଥା ସମ୍ପୂର୍ଣ୍ଣ ଭୁଲିଗଲେ। କିଛି ଦିନ ପରେ ରାଜା ବାହାରିଲେ ଶିକାରକୁ। ଜଙ୍ଗଲରେ ଶିକାର କରୁ କରୁ ଗୋଟିଏ ବାଘ ପଛରେ ଘୋଡ଼ାରେ ଦୌଡ଼ି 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 ବହୁତ ଦୂରକୁ ଚାଲିଗଲେ। ନିଜର ସୈନ୍ୟ ସାମନ୍ତଙ୍କ ଠାରୁ ଅଲଗା ହେଇଗଲେ ରାଜା। ଅଜାଣତରେ କେତେବେଳେ ଶତ୍ରୁ ରାଜ୍ୟର ସୀମା ଭିତରକୁ ପ୍ରବେଶ କରିଛନ୍ତି, ରାଜା ବି ଏକଥା ନିଜେ ଜାଣିପାରିନାହାନ୍ତି। ଦୁର୍ଭାଗ୍ୟବଶତଃ ରାଜା ଏକଲା ଆଉ ସଞ୍ଜ ବି ନଇଁ ଆସିଲାଣି। ହଠାତ୍ ରାଜାଙ୍କ କାନରେ ପଡ଼ିଲା ଶତ୍ରୁମାନଙ୍କର ଘୋଡ଼ାର ଟାପୁ ଶବ୍ଦ। ରାଜା ଭୟଭୀତ ହୋଇ ଘୋଡ଼ାକୁ ଆହୁରି ଜୋରେ ଆଗକୁ ଦୌଡ଼ିଲେ। ରାଜା ଆଗେ ଆଗେ, ଶତ୍ରୁ ପଛେ ପଛେ। ଦୌଡ଼ି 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 ରାଜା ଶେଷରେ ହାଲିଆ ହେଇ ପଡ଼ିଲେ। ଘୋଡ଼ା ବି ହାଲିଆ ହେଇ ପଡ଼ିଲା। ରାଜା ଦେଖିଲେ ଗୋଟିଏ ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ଗୁମ୍ଫା। ଗୁମ୍ଫା ଭିତରେ ପଶିଗଲେ। ଗୁମ୍ଫା ଭିତରେ ପଶିଯିବା ପରେ ରାଜା ଚିନ୍ତିତ ହୋଇ ପଡ଼ିଲେ। ରାଜା ଏକଲା ହେଇଗଲେ। ରାଜାଙ୍କ ମନରେ ଭୟ ଆସିଗଲା। ରାଜା ଭାବିଲେ, ଆଜି ବୋଧେ ଶତ୍ରୁ ରାଜ୍ୟର ସୈନ୍ୟମାନଙ୍କ ହାତରେ ମୋର ମରଣ ସୁନିଶ୍ଚିତ। ଶତ୍ରୁମାନଙ୍କ ହାତରେ ମରିବା ଅପେକ୍ଷା ପାଖରେ ଥିବା ହୀରା ମୁଦିକୁ ଚାଟି ଆତ୍ମହତ୍ୟା କରିବା ହିଁ ଠିକ୍ ହେବ ବୋଲି ରାଜା ଭାବିନେଲେ। ଏହା କହି ଆଙ୍ଗୁଠିରୁ ହୀରା ମୁଦିଟିଏ କାଢୁ କାଢୁ ଅଜାଣତରେ ରାଜାଙ୍କ ବେକରେ ଝୁଲିଥିବା ତାବିଜରେ ହାତ ବାଜିଗଲା। ରାଜାଙ୍କର ହଠାତ୍ ସାଧୁ ଦେଇଥିବା ତାବିଜ କଥା ମନେ ପଡ଼ିଗଲା। ତାବିଜ ଖୋଲି ସେ କାଗଜକୁ ରାଜା ବି ପଢ଼ିବାକୁ ଲାଗିଲେ। ସେ କାଗଜରେ କ'ଣ ଲେଖା ଥିଲା, ଆପଣମାନେ ଜାଣନ୍ତି? କାଗଜରେ ଲେଖା ହେଇଥିଲା, "ଏ ସମୟ ବି ଚାଲିଯିବ।" ଏତିକି ପଢ଼ି ରାଜାଙ୍କ ମନରେ ଦୃଢ଼ ସାହସ ଆସିଲା। ମନୋବଳ ଜାଗି ଉଠିଲା। ଅନ୍ଧକାରର ଗୁମ୍ଫା ଆଲୋକିତ ହେଲା ଭଳି ରାଜାଙ୍କ ମନେ ହେଲା। ରାଜା ନିଶ୍ଚିନ୍ତ ହେଇଗଲେ ଯେ ଏ ବିପଦ ବି ଟଳିଯିବ, ଏ ସମୟ ବି ଚାଲିଯିବ। କିଛି ସମୟ ପରେ ଶତ୍ରୁମାନଙ୍କର ଟାପୁ ଶବ୍ଦ ଜୋର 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 ଆବାଜ କାନରେ ବାଜିଲା ଆଉ ଧୀରେ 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 ଦୂରେଇ ଗଲା। ରାଜା ଜାଣିପାରିଲେ, ଶତ୍ରୁମାନେ ଚାଲିଗଲେ, ମୁଁ ଏବେ ବିପଦ ମୁକ୍ତ। ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ଆଉ ସକାଳ ହବା ପୂର୍ବରୁ ରାଜା ନିଜ ରାଜ୍ୟକୁ ଫେରିଗଲେ। ଏଇଠି କହିବାର କଥା, ବିପଦ ଯେମିତି ଥାଉ, ଯେତେ ଦିନ ଥାଉ, ଦିନେ ନା ଦିନେ ବିପଦ ଚାଲିଯିବ, ଏ ସମୟ ବି ଚାଲିଯିବ। ତେଣୁ ସୁଖ ସମୟରେ ଆମେ ଅଧିକ ଖୁସି ହେବା ଦରକାର ନାହିଁ ନା ଦୁଃଖ ସମୟରେ ଆମେ କାତର ହେବା ଦରକାର ନାହିଁ। ସୁଖକୁ ଆଉ ଦୁଃଖକୁ ସାମ୍ନା କରି ବାକି ଜୀବନ କାଟିବାକୁ ପଡ଼ିବ। ନମସ୍କାର, ଆଜିର କଥା ଏଇଠି ରଖୁଛି। କେମିତି ଲାଗିଲା, ଆପଣମାନେ କମେଣ୍ଟସରେ ଜଣାଇବେ ଆଉ ରେଡ଼ିଓ ବର୍ଫି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।